ଆପଣ ଏବେ ସାହିତ୍ୟ କଥା ଉଠାଇଲେ, ସେବେ ମୁଁ ସାହିତ୍ୟକୁ ନେଇ ପ୍ରଶ୍ନଟି ପଚାରିବି। ଆଧୁନିକ ସାହିତ୍ୟରେ ନାରୀମାନଙ୍କର ଯେଉଁ ଚିତ୍ରଣଟି ହେଉଛି, ସେଇଟା କ'ଣ ତାଙ୍କର ପ୍ରକୃତ ଚିତ୍ର, ଆଉ ସାହିତ୍ୟର ସଶକ୍ତିକରଣରେ କିଭଳି ଭୂମିକା ରହିପାରିବ? ସାହିତ୍ୟ ସମାଜର ଦର୍ପଣ, ତେଣୁ ସମାଜରେ ଯାହା ଯେତେବେଳେ ଘଟିଥାଏ ବା ଯାହା ସମସାମୟିକ ଭାବରେ ଚଳି ଆସିଥାଏ, ସାହିତ୍ୟରେ ତା'ର ପ୍ରତିଫଳନ ଘଟେ। ଆଗରେ ଆଗକାଳରେ ଯେତେବେଳେ ନାରୀମାନେ ଲେଖୁନଥିଲେ ବା ନାରୀକୁ ଲେଖା ସାହିତ୍ୟର ଅନ୍ୟ ଏକ ପ୍ରେରଣା ଭାବରେ ଗ୍ରହଣ କରାଯାଉଥିଲା, ସେତେବେଳେ କେବଳ ନାରୀର ଦେହକୁ ନେଇ ଲେଖାଯାଉଥିଲା, ନାରୀର ସୌନ୍ଦର୍ଯ୍ୟ ଏବଂ ନାରୀର ଦେହ। ଧୀରେ ଧୀରେ ସେଇ ଧାରଣା ବଦଳିଲା, ତାପରେ ଲେଖା ହେଲା ସୀତା, ଦ୍ରୌପଦୀ ଏବଂ କେତେକ ଟିପିଫାଏଡ଼, ମାନେ ଟିପିଫାଏଡ଼ ହୋଇକି ବିଶେଷ ଭାବରେ ଏଇମାନଙ୍କୁ ନେଇ ଲେଖା ହେଲା। କିନ୍ତୁ ଧୀରେ ଧୀରେ ସମୟ ଅନୁଯାୟୀ ଯେତେ ଯେତେ ନାରୀମାନେ ନିଜେ ନିଜେ ସ୍ୱାବଲମ୍ବୀ, ସ୍ୱାଧୀନ ଏବଂ ନିଜେ କିଛି କରିପାରିବାର ଦେଖାଗଲା ଏବଂ ସମାଜରେ ତାହା ପ୍ରତିଫଳିତ ହେଲା, ଧୀରେ ଧୀରେ ସାହିତ୍ୟକାରମାନଙ୍କ ମଧ୍ୟରେ ମଧ୍ୟ ସେଭଳି ନାରୀମାନେ ବିଭିନ୍ନ ଭାବରେ ଆସିବାକୁ ଲାଗିଲେ। ଗୋପୀନାଥ ମହାନ୍ତିଙ୍କର ଅନେକ ଉପନ୍ୟାସ ଅଛି, ଅନେକ କହିଲି ଆପଣଙ୍କୁ, ତ କବିତା ପଢ଼ି ଶୁଣାଇଲି। ତାପରେ ଯେତେବେଳେ ନାରୀମାନେ ନିଜେ ଲେଖିବାକୁ ଆରମ୍ଭ କଲେ, ସେତେବେଳେ ସେମାନେ ନିଜ କଥାକୁ ବେଶୀ ଭଲ ଭାବରେ କହିପାରିଲେ, ଯାହା ହୁଏତ ପୁରୁଷ ଲେଖକମାନେ ଆଗରୁ କରିପାରିନଥିଲେ।